ନମସ୍କାର। ଭଙ୍ଗା ହେବ ଓଡ଼ିଶା ଭବନ, ବିପଦପୂର୍ଣ୍ଣ ଘୋଷଣା କରି ଦିଲ୍ଲୀସ୍ଥିତ ଓଡ଼ିଶା ଭବନ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଦିଲ୍ଲୀସ୍ଥିତ ଓଡ଼ିଶାର ତିନିଟି ଭବନ, ଓଡ଼ିଶା ନିବାସ, ଓଡ଼ିଶା ସଦନ ଏବଂ ଓଡ଼ିଶା ଭବନର କରାଯାଇଥିଲା ଯାଞ୍ଚ। ଯାଞ୍ଚ ପରେ ଓଡ଼ିଶା ଭବନ ଦୀର୍ଘ ସମୟ ବ୍ୟବହାର ପାଇଁ ଅସୁରକ୍ଷିତ ବୋଲି ହୋଇଥିଲା ସ୍ପଷ୍ଟ। ଏହାକୁ 2-3 ବର୍ଷ ମଧ୍ୟରେ ଭାଙ୍ଗିବାକୁ 2022 ଏପ୍ରିଲ 19 ତାରିଖରେ ଦିଆଯାଇଥିଲା ରିପୋର୍ଟ। ଏହାପରେ ପୁଣି 2024 ଅଗଷ୍ଟ 28 ତାରିଖରେ ଆଉ ଏକ କରାଯାଇଥିଲା ଚିଠି, ଯେଉଁଥିରେ ମରାମତି ପରେ ବି ଓଡ଼ିଶା ଭବନ ବ୍ୟବହାର ଉପଯୋଗୀ ନୁହେଁ ବୋଲି ଦର୍ଶାଯାଇଥିଲା। ଏନେଇ ଚିଠି କରିଥିଲେ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ତଥା ଅତିରିକ୍ତ ସଚିବ। ଏହି ରିପୋର୍ଟକୁ ବିଚାର କରିବା ପରେ ଏବେ ଓଡ଼ିଶା ଭବନକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମଙ୍କିପକ୍ସକୁ ନେଇ ପ୍ରତିକ୍ରିୟା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି ଯେ ମଙ୍କିପକ୍ସ ନେଇ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଓଡ଼ିଶା ସରକାର। ଦେଶର ଜଳ, ସ୍ଥଳ, ଆକାଶ ସମସ୍ତ ଆନ୍ତର୍ଜାତୀୟ ପ୍ରବେଶ ସ୍ଥାନରେ ଜାରି ହୋଇଛି ସତର୍କତା। ଯେହେତୁ ମଙ୍କିପକ୍ସ ବହୁଳ ମାତ୍ରାରେ ସଂକ୍ରାମକ, ଏଣୁ ଆନ୍ତର୍ଜାତୀୟ ଭ୍ରମଣ ଇତିହାସ ପ୍ରଭାବିତ ଅଞ୍ଚଳରୁ ଯେଉଁମାନେ ଦେଶକୁ ବୁଲି ଆସୁଛନ୍ତି ମଙ୍କିପକ୍ସ ଲକ୍ଷଣ ଦେଖାଦେଉଛି। ଭାରତ ସରକାରଙ୍କ ତରଫରୁ ସେମାନଙ୍କୁ ପୃଥକବାସ କରି ରଖାଯିବାର ହୋଇଛି ବ୍ୟବସ୍ଥା। ରବିବାର ଦିନ ଏଭଳି ଜଣେ ବ୍ୟକ୍ତିଙ୍କୁ ପୃଥକବାସ କରି ରଖାଯାଇଛି। ଉକ୍ତ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପିପିଲି ପରେ କେନ୍ଦ୍ରାପଡ଼ାରେ ସୃଷ୍ଟି ହୋଇଛି ବାର୍ଡ ଫ୍ଲୁ ଆତଙ୍କ। ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ପରେ କେନ୍ଦ୍ରାପଡ଼ାରେ କୁକୁଡ଼ା ଏବଂ ଅଣ୍ଡା ବିକ୍ରି ଉପରେ ଜାରି କରାଯାଇଛି ନିଷେଧାଦେଶ। କୁକୁଡ଼ା ନ ଖାଇବାକୁ ଡାକବାଜି ଯନ୍ତ୍ର ଜରିଆରେ ପରାମର୍ଶ ଦେଇଛି ପୌର ପ୍ରଶାସନ। ସେହିପରି ବିଭିନ୍ନ ସ୍ଥାନରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା କେନ୍ଦ୍ରରେ CCTV ଲଗାଇବାକୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଥିସହ ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଲାଗିଥିବା CCTV ସବୁ କିଭଳି କାର୍ଯ୍ୟକ୍ଷମ ହେଉଛି ତା ରିପୋର୍ଟ ବି ଦେବାକୁ ମଧ୍ୟ ଚିଠିରେ ରହିଛି ଉଲ୍ଲେଖ। 2025ରେ ହେବାକୁ ଥିବା ଯୁକ୍ତ 2 ପ୍ରାକ୍ଟିକାଲ ଏବଂ ଥିଓରି ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଫାଇନାଲ ପରୀକ୍ଷା ପାଇଁ ହାତରେ ବାକି ରହିଛି ଆଉ 4 ମାସ। ତା ପୂର୍ବରୁ ସବୁ ପରୀକ୍ଷା କେନ୍ଦ୍ରରେ CCTV ଲଗାଇବାକୁ ପରିଷଦ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ପରୀକ୍ଷା ସ୍ୱଚ୍ଛ ଓ ସହଜ କରିବାକୁ ପରିଚାଳନା ହବ୍, ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ, ଏକ୍ଜାମ୍ ହଲ୍ ସହ ସେଲ୍ଫ ଫାଇନାଲିଂ କଲେଜର ସମସ୍ତ ଲାବରେଟୋରୀରେ ବି CCTV ଲଗାଇବାକୁ କରାଯାଇଛି ବାଧ୍ୟତାମୂଳକ। ଯେଉଁ ଶିକ୍ଷାନୁଷ୍ଠାନ ଧାର୍ଯ୍ୟ ସମୟ ନିର୍ଦ୍ଦେଶ ଅନୁପାଳନ ନ କରିବେ ସେଠି ଉଭୟ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ବାତିଲ କରାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରାଯିବାକୁ ହୋଇଛି ନିଷ୍ପତ୍ତି। କୋଲକାତା ଆର୍ଚିକର ମେଡିକାଲ କଲେଜ ଏବଂ ତାଲିମ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଏହି ମାମଲା ଉପରେ ଏକ ଶୁଣାଣି ସମୟରେ ସର୍ବୋଚ୍ଚ ଅଦାଲତ ପୋଲିସକୁ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରିବା ଉପରେ କରିଛନ୍ତି ପ୍ରଶ୍ନ। ତାଲିମ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ CBI ବର୍ତ୍ତମାନ ସୁଦ୍ଧା କରିଥିବା ରିପୋର୍ଟ ସର୍ବୋଚ୍ଚ ଅଦାଲତରେ କରିଛି ଦାଖଲ। ଆଜି ଏହି ରିପୋର୍ଟ ଉପରେ ସର୍ବୋଚ୍ଚ ଅଦାଲତ ପ୍ରଧାନ ବିଚାରପତି ଜଷ୍ଟିସ୍ DY ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପରେଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରାଙ୍କ ଗଠିତ ଖଣ୍ଡପୀଠ କରିଥିଲେ ଶୁଣାଣି। ମାମଲାକୁ ନେଇ ତଦନ୍ତ କେଉଁ ଦିଗରେ ଯାଉଛି ଏନେଇ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛନ୍ତି CBI। ହେଲେ ଯଥାଶୀଘ୍ର ଆଉ ଏକ ରିପୋର୍ଟ ଦାଖଲ କରିବାକୁ CBIକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ମଙ୍ଗଳବାର ଏହାର କରାଯିବ ସମୀକ୍ଷା। CBI ମାମଲା ହାତକୁ ନେଇଥିବାରୁ ସେଥିରେ ସର୍ବୋଚ୍ଚ ଅଦାଲତ ହସ୍ତକ୍ଷେପ କରିବେ ନାହିଁ ବୋଲି କହିଥିଲେ ପ୍ରଧାନ ବିଚାରପତି। ତେବେ ଘଟଣା ପରେ ଏତଲା ରୁଜୁ ହେବାର 14 ଘଣ୍ଟା ବିଳମ୍ବ ହୋଇଥିବା ନେଇ ଅବଗତ ହୋଇଥିଲେ ସର୍ବୋଚ୍ଚ ଅଦାଲତ। ସେହିପରି ସାମାଜିକ ଗଣମାଧ୍ୟମଗୁଡ଼ିକରୁ ପୀଡ଼ିତାଙ୍କ ଫଟୋକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଅଦାଲତ ଦେଇଛନ୍ତି ନିର୍ଦ୍ଦେଶ। ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ଅଦାଲତରେ ଏକ ରିପୋର୍ଟ କରାଯାଇଛି ଦାଖଲ। ଡାକ୍ତରମାନେ ଧର୍ମଘଟ ଜାରି ରଖିଥିବାରୁ 23 ରୋଗୀଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁ ଘଟିଲାଣି ବୋଲି ଏହି ରିପୋର୍ଟରେ ରହିଛି ଉଲ୍ଲେଖ। ଆଜି ଭିନ୍ନ ମୋଡ଼ ନେଇଛି 2.5 ବର୍ଷ ଧରି ଚାଲିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରୁଷିଆର କୁର୍ସ୍କ ଅଞ୍ଚଳରେ ୟୁକ୍ରେନ୍ ସେନାର ଅତିକ୍ରମଣ ଓ ରୁଷୀୟ ଅଞ୍ଚଳ ଦଖଲ ଜବାବରେ ଆଜି ପଶ୍ଚିମ ୟୁକ୍ରେନ୍ରେ ରୁଷିଆ ସେନା କରିଛି ପ୍ରଚଣ୍ଡ ଆକ୍ରମଣ ଆରମ୍ଭ। ରୁଷିଆର ଶକ୍ତିଶାଳୀ ଯୁଦ୍ଧ ବିମାନଗୁଡ଼ିକ ବୋମା ବର୍ଷା କରୁଥିବା ବେଳେ ଲଗାତାର ମାଡ଼ ହେଉଛି କ୍ଷେପଣାସ୍ତ୍ର। ଏଭଳି ସ୍ଥିତିରେ ପ୍ରତିଶୋଧମୂଳକ ଆକ୍ରମଣ କରିବାକୁ ଅନୁମତି ଦେବା ପାଇଁ ପାଶ୍ଚାତ୍ୟ ଦେଶମାନଙ୍କୁ ଅନୁରୋଧ କରିଛି ଅସହାୟ ୟୁକ୍ରେନ୍। ରୁଷିଆ ଅଚାନକ ପଶ୍ଚିମ ୟୁକ୍ରେନ୍ରେ ଆକାଶମାର୍ଗରୁ ଆକ୍ରମଣ ବଢ଼ାଇବା ସହ କୁର୍ସ୍କରେ ପ୍ରଦାତିକ ବାହିନୀର ଅଭିଯାନକୁ କରିଛି ବ୍ୟାପକ।
ତେବେ ୟୁକ୍ରେନ୍ର ରାଜଧାନୀ ସୁମି ସହର ଉପରେ ରୁଷିଆର ବିମାନ ଆକ୍ରମଣରେ ଘଟିଛି ବ୍ୟାପକ କ୍ଷୟକ୍ଷତି। ୟୁକ୍ରେନ୍ର ସେନାର ଅନେକ ଶିବିର ଏବଂ ଟ୍ୟାଙ୍କ ମଧ୍ୟ ହୋଇଛି ଧ୍ୱସ୍ତ। ସବୁ ଆଲୋଚନା ଓ ପର୍ଯ୍ୟାଲୋଚନାର ଅନ୍ତ ଘଟାଇ ଶେଷରେ ପ୍ରଥମ ଥର ୟୁଏସ୍ ଓପନ୍ ଚାମ୍ପିୟନ୍ ହୋଇଛନ୍ତି ବେଲାରୁଷ୍ର ମହିଳା ତାରକା ଅର୍ନିଆ ସାବାଲେଙ୍କା। ଫାଇନାଲ୍ ମୁକାବିଲାରେ ସେ ସିଧାସଳଖ 7-5 ସେଟ୍ରେ ଆମେରିକାର ଜେସିକା ପେଗୁଲାଙ୍କୁ କରିଛନ୍ତି ପରାସ୍ତ। ଏହି ମ୍ୟାଚ୍ ଜିତିବା ପାଇଁ ତାଙ୍କୁ ଲାଗିଥିଲା ପାଖାପାଖି 2 ଘଣ୍ଟା ସମୟ। ନିଜ କ୍ୟାରିୟରରେ ତୃତୀୟ ସିଙ୍ଗଲ୍ସ ଗ୍ରାଣ୍ଡସ୍ଲାମ୍ ଟାଇଟଲ୍ ହାସଲ କରିଛନ୍ତି ସାବାଲେଙ୍କା। ପୂର୍ବରୁ ସେ 2 ଥର ହୋଇଥିଲେ ଅଷ୍ଟ୍ରେଲିଆନ୍ ଓପନ୍ ଚାମ୍ପିୟନ୍। ମହିଳା ଡବଲ୍ସରେ 2 ଥର ଗ୍ରାଣ୍ଡସ୍ଲାମ୍ ଟ୍ରଫି ଜିତିବାରେ ମଧ୍ୟ ସଫଳ ହୋଇଛନ୍ତି ସାବାଲେଙ୍କା। ମାଲକାନଗିରିରେ ଲଘୁଚାପ ଜନିତ ବର୍ଷା ପାଇଁ 2 ଅଧିକାରୀଙ୍କୁ ମିଳିଲା ଦାୟିତ୍ୱ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ତଦାରଖ ଦାୟିତ୍ୱ ମିଳିଥିବା ବେଳେ ଏଡିଜି ସଞ୍ଜୟ କୁମାରଙ୍କୁ ମିଳିଛି ଆଇନ ଶୃଙ୍ଖଳା ଦାୟିତ୍ୱ। ସେପଟେ ମାଲକାନଗିରିରେ ଜାରି ରହିଛି ଲଗାଣ ବର୍ଷା। ଚାରିଆଡ଼େ ସୃଷ୍ଟି ହୋଇଛି ଜଳମଗ୍ନ ସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ଜିଲ୍ଲା। ଗତ 24 ଘଣ୍ଟାରେ ଜିଲ୍ଲାରେ ରେକର୍ଡ ହୋଇଛି 181 ମିଲିମିଟର ବର୍ଷା। କେବଳ ମାଲକାନଗିରିରେ 253 ମିଲିମିଟର, ଚିତ୍ରକୋଣ୍ଡାରେ 225, ଖଇରପୁଟରେ 217, କୋରକୋଣ୍ଡାରେ 200 ମିଲିମିଟର ବର୍ଷା ହୋଇଛି ରେକର୍ଡ। ପ୍ରବଳ ବର୍ଷା ଯୋଗୁଁ ପୋଟେରୁ ପୋଲ ଉପରେ ଚାଲୁଛି 10 ଫୁଟ ପାଣି। ଅନ୍ୟପଟେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ବର୍ଷା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ହୋଇଥିଲା ବୈଠକ। ଏଥିରେ ସ୍ୱତନ୍ତ୍ର ରିଲିଫ୍ କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଥିଲେ ଉପସ୍ଥିତ। ବିଭିନ୍ନ ସ୍ଥାନରେ ବର୍ଷା ସ୍ଥିତି ଏବଂ ଏହାର ମୁକାବିଲା ନେଇ ବୈଠକରେ କରାଯାଇଛି ଆଲୋଚନା। ମାଲକାନଗିରି ଏବଂ କୋରାପୁଟରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ପୁରୀ ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।